God, happy new year, happy new year. Same to. ଆଉ କଣ କହିବି କହ? ହଁ, I love you, miss you. କେମିତି ଅଛ? ଅଛୁ ସେଇଭଳିଆ ଦୁଃଖ କଷ୍ଟ ସେଭଳିଆ ଦିନ କାଟୁଛୁ ଆଉ କଣ କରିବା। ଆପଣ କେମିତି ଅଛନ୍ତି? ସେହି କଥା କହୁଛି ସେଇଭଳିଆ ଦୁଃଖ। ଆଚ୍ଛା ଖୁସି କର I love you. ସିଏ ତ ଆଗେ ପାଟିରେ ବାହାରିଲା ମିଷ୍ଟେକ୍ ରେ I love you. ତ ରିପ୍ଲାଏ ଆସିଥିଲା ନା ତ ଆଉ କେବେ ବି କହିବେନି ହେଲା। ମାନେ ଏଟା ସତରେ? ମୁଁ I love you କହୁଛି ଜଣକୁ I love you କହୁଛି ମାନେ ତ ଜାଣିପାରୁନା। ନୂଆ ବର୍ଷରେ କାହା ମନ ଦୁଃଖ କରନ୍ତି ନା ତ ସେଥିପାଇଁ I love you. ଆଚ୍ଛା ଏଟା ନୂଆ ବର୍ଷ ପାଇଁ ଅଫର ଥିଲା ନା? ଆରେ I love you କହିଲି ରିପ୍ଲାଏ ଦବ କି ନ ଦବ ଏତେ ନଟଙ୍କି ଯାଉଛ କଣ? ତମେ କଣ ଝିଅ? ହଉ କଣ କରୁଛ କଣ? କରିବି କଣ ବୁଲୁଛି ଆଉ କଣ କରିବି। ତମ ହଜବେଣ୍ଡ କତିକି କଲ୍ କରିଥିଲ? ଶୁଭୁନି। ହଜବେଣ୍ଡ ପାଖକୁ କଲ୍ କରିଥିଲ? କଣ? ହ୍ୟାଲୋ। କୋଉଠିକି କଲ୍ କରିଥିଲ ବିଜି ଥିଲା? ଚାଲୁନୁ ଆଜିଟା ପାର୍ଟି କରିବା ମୁଁ ନା କାଲି ଯାଇକି ପୁଣି ଆଜି। ଆଚ୍ଛା ଆଚ୍ଛା। କାଲି ଖାଲି କେକ୍ ଫେକ୍ କାଟିଥିଲେ ଆଜି କହୁଛନ୍ତି ଚାଲ ପିଆ ପିଇ କରିବା ମୁଁ ମାଡ଼ ଖାଇବୁ ଘରେ। ତମେ ପିଉଛ ନା ପିଉନା? ନା ନା ମୁଁ ନୁହଁ କମ୍ପ୍ୟୁଟର ପିଲାମାନେ ମିଶିଗଲା ସାଙ୍ଗେ ସାଙ୍ଗେ ବିଅର ଟେକିଦେବେ ସାଙ୍ଗେ ସାଙ୍ଗେ। ଓହୋ। କହିଲେ ଆଉ ଆସେ ସନ୍ଧ୍ୟା ବେଳକୁ କେକ୍ ଫେକ୍ କାଟି ପିଆ ପିଇ ଟିକେ କରିବା ମୁଁ ସେଠି ପିଇ ମୁଁ ସେଠି ଆସିପାରିବି ଆଉ। ସେ କହିଲା ତୁ ଯେମିତି ପିଉ ଆଉ ମୁଁ ହଁ ଯା ହଉ। ନାଇଁ ମଦ ପିଇବା ଆଗରୁ ଜାଣିଲ। ନା ଆମେ ମଦ ଫଦ ପିଉନା। ନାଇଁ କହୁଛି ଶୁଣ। ମୁଁ ପିଆ ପିଇ କରେନା ଯା ସାଙ୍ଗମାନେ ପିଅନ୍ତି ମୁଁ ଟିକେ ତାଙ୍କ ସହିତ ଯୋଗଦାନ ଦିଏ ଆଉ। ଆଉ କଣ ତମ ସବୁ ଭଲ ସବୁ? ନାଇଁ ମ ସେଇଭଳିଆ ଆଉ। କଣ ହେଇଛି ଧନ ତମର? ଆଉ ମାଣ୍ଡୁ ମିଳୁନି ଦେଖିବା ପାଇଁ ଆଉ କଣ କରିବା। କଣ ମିଳୁନି? ଆଉ ତମେ କହିଥିଲ ଗୋଟେ ଦବା ପାଇଁ ଦଉନା ଆଉ। ନା ସେ ହବନା ଆଉ ସିଏ ଯୋଉ ଭଳିଆ ଖୋଜିଲାଣି। କୋଉ ଭଳିଆ ଖୋଜୁଛି କହିଲ? ନା ସିଏ ତମେ ପାରିବନା। କହିକି ତ ଦେଖ ଆମେ ଶୁଣିଥାଉ ଟିକେ। ନା ତମେ ପାରିବନା ସିଏ ଟୋଟାଲି 3ଟା ଟୁକାଙ୍କୁ ନେଇକି ଖେଳେ। ମଣି କଣ ଖେଳିଆ ଲୋକ ତମକୁ କୋଉଠୁ ଆସିବ ସେ। କାହିଁ ବେକାର ଏମିତି ଝିଅ ପିଲାଙ୍କ ଶିକାରରେ ପଡନା କି ଯୋଉଠି ଭଲ ପାଇବା ନୁହଁ ସେଇଠି ଖାଲି ଇଏ ଥିବ ସ୍ୱାର୍ଥ ଥିବ କାହିଁ ସେ ଭଲ ପାଇବା ଆସିବ। ବବୁଲ ସାର୍ କଣ କରୁଛନ୍ତି? ତମେ ଟିକେ ଭିଡିଓ କଲ୍ କଲେ ଆମେ ତମକୁ ଦେଖି ଦିନ କାଟି ଦିଅନ୍ତୁ ନା। ହଁ ଆମକୁ ଦେଖିବେ। ଆଉ କଣ କରିବା ଆଉ ମିଳୁନାହାନ୍ତି ଆଜ୍ଞା ଯୋଉଠି। ତଥାସ୍ତୁ। ସେ କାଲି ବେଳା କଥା ମୁନିର କରୁଛି ଜମା ରିସିଭ୍ କଲାନି। ମୁଁ ପୁରା ଖାଲି ପଚାରିଥାନ୍ତି କି ରାକ୍ଷୀ ଟୋଟାଲ 25ଟା ପୁରା ହେଲାଣି କାନ୍ଦରେ ପୁରା ଶାନ୍ତି। ନାଇଁ ମତେ ଗୋଟେ କଥା କୁହ ତମେ ତ କହୁଛ ସେ ଯୋଉ କଣ ଗୋଟେ ଟୁକାକୁ ବାହା ହବ ବୋଲି ପୁଣି ଆ ପାଇଁ କାହିଁ କାନ୍ଦୁଛ? ନା ତାକୁ ତ ବାହା ହେବି କାଲି କାହିଁକି ନା କାଲି କାନ୍ଦଟା ମାନେ କଷ୍ଟଟା ଏଇଥିପାଇଁ ହେଲା କି ତ କାଲି 12ଟାରେ ମତେ କେହି ୟୁଜ କରିନାହାନ୍ତି। ମୁଁ ଯାହାକୁ ମୋ ସହିତ ଏନଗେଜମେଣ୍ଟ ସରିଲା ତ ସେଇ ହିଁ ମତେ ୱିଶ କଲା। ରାଇଟ୍ 12ଟାରେ ସେ ୱିଶ କରିଛି ମୁଁ ତାକୁ ଖାଲି କହିଛି ସେମ ଟୁ ୟୁ ଲେଖି ଭିଡିଓ ପଠେଇଛି ଆଉ ସତରେ ତୁ କଣ ମତେ ଭୁଲି ଗଲୁ ଆଉ କଣ ହଁ ଏମିତିରେ କଣ ଭଲ ଦେଖ ସତରେ ମତେ ଭୁଲି ଗଲୁ। ତୁ ମତେ କହିଲି ବ୍ଲକ ପଡିଛି ମତେ କଲ୍ କଲା କେମିତି। ତାପରେ ପୁଣି ଥରେ ମୁଁ ହ୍ୱାଟ୍ସଆପରେ ଦେଖିଲା ବେଳକୁ ହ୍ୱାଟ୍ସଆପରେ ବ୍ଲକ ନଥିଲା। ହ୍ୱାଟ୍ସଆପରେ ଦେଖି ଯେତେବେଳେ ସିନ୍ କନି ମେସେଜଟାକୁ ସିନ୍ କରିସାରିଲା ପରେ ମତେ ତା ଦେହରେ କଲ୍ କଲା। ତାପରେ ଭିଡିଓ କଲ୍ ଡାଇରେକ୍ଟ କଲା। କହିଲା ଆଉ ହେଲା ମୁଁ କହିଲି ହଁ କହୁନୁ। କହିଲା ଆଉ କଣ କରୁଛୁ ମୁଁ କହିଲି ଆଉ ଶୋଇଛି ଆଉ। କହିଲା ହାପି ନ୍ୟୁ ଇୟର ସେମ୍ ଟୁ ୟୁ। ସେ କହିଲା ଆଉ ଅନେଇଲା କହିଲା ଆଉ ମୁଁ ଲାଇଟ୍ ଅଫ୍ କରି ଶୋଇବାକୁ ବାହାରିଥିଲି ନା 12ଟା ବାଜିଲାଣି। କହିଲା ଆଉ ଲାଇଟ୍ ଅନ୍ କରିଦେ। ଲାଇଟ୍ ଅନ୍ କନି ବସିନି ଚେୟାର ପକେଇ ପୁରା କନଷ୍ଟାଣ୍ଟ ପୁରା ଚେୟାର ପକେଇ ବସିନି
ବସିକି ମତେ କହିଲା ଆଉ କିଛି କହିଲା ନା, ଖାଲି ଅନେଇଛି ମତେ। ଅନେଇଛି ମୁଁ କହିଲି କଣ କହୁନୁ କିଛି ଦରକାର ଅଛି କି? ମୁଁ ତାକୁ ଏପଟରୁ କହିଲି ହେଲା, କିଛି ଦରକାର ଅଛି ଯଦି କହ, ମୁଁ ପଠେଇବି, କଣ ଦରକାର ଅଛି? ସେ ଅନେଇଥାଏ, ମୁଣ୍ଡକୁ ମନା କରିଥାଏ କି ନା କିଛି ଦରକାର ନାହିଁ। ଆଉ କଣ ହେଇଛି, କଣ ଏତେ ଅପସେଟ୍ କଣ ଅଛୁ? କେହି କଲ୍ କରିନାହାନ୍ତି କି? ମୁଁ ପିନ୍ ମାରୁଥାଏ ହେଲା। ହ୍ୟାଲୋ, କୁହ, ମୁଁ ଶୁଣୁଛ ତ? 100% ଶୁଣୁଛି। କୋଉଠି କହିଛ? ମାନେ 100% ଶୁଣୁଛି, ତମେ କହିଚାଲ। ଆଚ୍ଛା ଠିକ ଅଛି। ତାପରେ ମତେ କହିଲା କିଛି ନୁହଁ, ତାପରେ ମୁଁ କହିନି କି ଆଉ କହୁନୁ କିଛି। ତାପରେ କାନ୍ଦିଲା ହେଲା। ତମେ ଆଗେ ଭଲ ପାଇଥିଲ ବା? ଆଗେ ଭଲ ପାଇଥିଲି, ହଁ, ଫାଷ୍ଟ ଲଭ୍ ସିଏ। କାନ୍ଦିଲା ଯେତେବେଳେ ମତେ ଖାଲି ପାଟିରେ ଖାଲି ଏତିକି କହିଲା କି ଆଉ 2025 କଲା, ଆଉ 2026 ଆସିଗଲା। ମୁଁ କହିନି, ମୁଁ କିଛି କହିନି, ମୁଁ ହଁ କହିନି। ତାପରେ ସେ କହିଲା ଆଉ ହଉ ଠିକ ଅଛି, ଏତିକି କହିଲା, କାନ୍ଦିଲା। ତା ସାଙ୍ଗ ପିଲାମାନେ ପିଆ ପିଇ କରୁଥିଲେ, କେକ୍ ଫେକ୍ କଟାକଟି ମାନେ କରିବାକୁ ଇଏ କରୁଥିଲେ। ତ ଯେତେବେଳେ ୟା କାନ୍ଦ ଦେଖିଲେ, ତା ସାଙ୍ଗ କିଏ ଗୋଟେ ଲମ୍ବା ହେଇଗଲା କାନ୍ଦୁଛି କଣ ଇଏ କରୁଛି। ତାପରେ ତାକୁ ଧରିକି କାନ୍ଦିଲା, ମାନେ ଭିଡିଓ କଲ୍ ଥୁଆ, ମୁଁ ଚେୟାର ଉପରେ ବସିଛି ନା, ଚେୟାର ବସି ମୁଁ ଫୋନ୍ ଟାକୁ ଡେରି ଦେଇଥିଲି। ତାପରେ ସିଏ ତଳେ ବସିକି କଣ ପିଆ ପିଇ କରୁଥିଲେ କଣ କରୁଥିଲେ, ଫୋନ୍ ଟାକୁ ଡେରି ଦଉଛି କାନ୍ଥ ଦେହରେ। ତାର କାନ୍ଦିଲା ବସିକି ତାକୁ କୁଣ୍ଢେଇକି, ଆଉ ମୁଁ ଦେଖିକି ସକ୍ ପୁରା ଦେଖିନି। ତାପରେ ସେ କହିଲା ଆଉ କି କହିଲା ନିଜ ଭାଗ୍ୟକୁ ନିଜେ ଇଏ କଲେ କଣ ହବ? ମତେ ତ ଯୋଉଟା ମିଳିଥିଲା ମୁଁ ତାକୁ ନିଜେ ହିଁ ଇଏ କରିଦେଲି ନା, ତ ଆଉ ଖୋଜିଲେ ତାକୁ ପାଇବି ନା, ମୁଁ ତାକୁ ଆଉ ପାଇପାରିନି। ମାନେ ଏମିତି ସବୁ କଥା କହିଲା, କାନ୍ଦୁଥାଏ କହୁଥାଏ। ଓହୋ, ମନୀଷା କଣ୍ଟ୍ରୋଲ, 2026 ସେଇଟା 25 ନୁହଁ, କଣ୍ଟ୍ରୋଲ। ତ ସେଟା ମୁଁ ଇଏ କଲି, ମୁଁ କାନ୍ଦା କାନ୍ଦି କାହିଁ କରୁଛୁ, ତୁ ଚାହିଁଲେ ମୁଁ ଏବେ ତୋର ହେବି। ମୁଁ କହିଲା ଆଉ ସେ ବିକି ଭାଇ କହୁଛି ଯଦି ଆଉ ପ୍ଲିଜ ତାର ହେଇଯାରେ, ଏଥର 2026 ତା ସହିତ ମାନେ ଖୁସିରେ ଲାଇଫ ଟା ବିତେଇ ଦିଏରେ। ତାପରେ ମୁଁ କହିନି ଆଉ ଭାଇ ତମେ ଠିକ କରୁନା ଏଇ ସବୁ କଥା। 2025 ଟା ଯଦି ମୁଁ ତା ସହିତ ରହିବି ନା, 25 ର ଦେଖିବ ଡିସେମ୍ବର ହେଇନଥିବ, ମଣିଷ ନଥିବ ଲାଇଫ ରେ। ତ ସେ କହିଲା କି ଆଉ ନା ସେ ଆଉ ଆଗ ଭଳିଆ ନାହିଁ ରେ, ବହୁତ ଚେଞ୍ଜ ହେଇଯାଇଛି। କହୁଥିଲା କି ତା ଲାଇଫ ରୁ ତୁ ଦୂରେଇ ଯାଉନୁ କାହିଁକି, ଏତେ ତତେ କଷ୍ଟ ଦଉଛି, ଏତେ ତତେ ଟର୍ଚର କରୁଛି, ଦୂରେଇ ଯାଉନୁ କଣ ପାଇଁ? ତମେ ସେଇ ତ? ତାପରେ ସେ କହିଲା ହଁ ମୁଁ ସେଇ। ଆଉ ତମେ ଯଦି ସେଇ, ତମେ ମତେ ଯୋଉ ଭଳିଆ କଥାବାର୍ତ୍ତା କରିଥିଲ କି ତାକୁ ଛାଡ଼ିଦେ, ଆଉ ସୋଦାସୁଦି ଏତେ କରୁଛି, ତତେ ଖରାପ ଲାଗୁନି ଗୋଟେ ଝିଅଟାକୁ, ଇଏ କରୁନି ସେ କରୁନି, ମତେ ତମେ ବୁଝେଇଥିଲ ନା। ତମ କଥା ମାନିକି ମୁଁ ହିଁ ତାକୁ ଛାଡ଼ିଦେଲି। ତ ସେଠି ନାରେ ଭଉଣୀ ମୁଁ ତ ଗୋଡ ହାତରେ ପଡୁଛି, ତୁ ମୋ କଥା ଜମା ମାନ, ତୁ ତାକୁ ଯୋଉ ଭଳିଆ ଆଗରୁ ଭଲ ପାଉଥିଲୁ ଏବେ ସେଇଭଳିଆ ଭଲ ପା। ଭାଇ ହେଇପାରିବ ନା, ମୋର 30 ତାରିଖ ଏନଗେଜମେଣ୍ଟ ଫାଇନାଲ, ମାନେ କମ୍ପ୍ଲିଟ ସଇଲାଣି। ତୁ ଏତେ ମରୁଥିଲୁ, ଟିକେ କଥାରେ ତୁ ସାଙ୍ଗେ ଇଏ କରିବାକୁ ବାହାରୁଥିଲୁ, ତାକୁ ଆଜି ଏମିତି କଲୁ। ସେ ବହୁତ ଭାବିନି, ବହୁତ କାନ୍ଦିନି। ତାପରେ ପୁଣି ସେ କଲ୍ କଲା, ଧକେଇକି କାନ୍ଦୁଥିଲା ସେଠୁ। ମାନେ ମୁଁ ପୁରା ଇଏ ହେଇଗଲି, ଯଦି ଭଲସେ କଥା ହବୁ କଥା, ନହେଲେ ନାହିଁ ଏମିତି ମୋ ସହିତ କାନ୍ଦିକି କଥା ହନା। ତାହେଲେ ମୁଁ ଫୋନ୍ କାଟିଦେବି, ବ୍ଲକ୍ କରିଦେବି ହ୍ୱାଟ୍ସଆପରେ। କହୁଛି ନା ମୁଁ କାନ୍ଦିବି ନା, କାରଣ ଲୁହ ଫୁହ ପୋଛିକି ପୁରା ତୁ ଯୋଉ ଭଳିଆ ମତେ କଷ୍ଟ ଦେଇଛୁ ନା, ଯଦି ଆଉ କୋଉ ଝିଅ ଇଏ ହେଇଥାନ୍ତା ନା, ସେ ମାନେ ତଥାପି ମୁଁ ରହିଥିଲି ତୋ ଲାଇଫରେ। ତୁ 1000 ଟୁକୁଙ୍କ ସହିତ ଗପିକି ବି ଶୋଇକି ଆସେ ତାଙ୍କ କତିରେ, ତୁ ମତେ କହୁ ସେ କଥା, ମୁଁ ଶୁଣିକି ବି ମୁଁ ସେଟା ଧୈର୍ଯ୍ୟ ଧରିକି ରହିଥିଲି। କାରଣ ମୁଁ ବହୁତ ଭଲ ପାଇଥିଲି ମୋ ଲାଇଫ ଠାରୁ। ମାନେ କହିବାକୁ ଗଲେ ଭାଇ ବିଶ୍ୱାସ କର, ଏତେ ଭଲ ପାଇଯାଇଥିଲି। ମୁଁ ତାକୁ ବି କହିଥିଲି ଯେ ଯୋଉଦିନ ମତେ କଲରେ ବ୍ଲକ୍ କଲା, ମୁଁ ତାକୁ ସେଇଦିନ କହିଥିଲି, ମୁଁ ସତରେ ରାକେଶ, ମୁଁ କାନ୍ଦୁଥାଏ ସେତେବେଳକୁ ନା, ମୁଁ ସେଇ କଥା ଭାବୁଛି କି ମୁଁ ତାକୁ କହିଥିଲି ବି, ମୁଁ ରାକେଶ ମାନେ କାନ୍ଦି ତାକୁ କହିଛି କି ରାକେଶ ଭାଇ ତୁ ମତେ ହରଉଛୁ, ତୁ ମୋ ଭଳିଆ ପିଲା ପାଇବୁ ନା ରେ। ଭୁବନେଶ୍ୱର ଯିବାର ଅଛି ନା, ଯିବି ବାପା। ଭାବୁଛି ଆଉ ମୁଁ ତା ଗୋଡ ଚିପିକି ଆଉ ଛାଡିକି ଯାଆନ୍ତା, ତୁ ମୋ ଭଳିଆ ଇଏ କରିବୁ, ମୋ ଭଳିଆ ପାଇବୁ ନା, ତୁ ଆଉ ଟିକେ ଆସିବୁ। ଦେଖ ସେ ଲାଷ୍ଟ ପହଞ୍ଚି ଯାଇଥିଲା ତାହେଲେ ମତେ କହିଲା, ଏମିତି ମତେ କହ ମୁଁ ତୋ ପାଇଁ ସବୁ ସବୁ କିଛି ଏବେ କରିବୁ, ମାନେ ଟୋଟାଲି ରୁମ୍ ମାନେ ସେ
ସେ ଯୋଉ ବି ମତେ ତୁଚ୍ଛ ଲାଗେ ମତେ ସେ ଖରାପ ଏମିତି ଚିତ୍କାର କରିକି କୁହନ୍ତି। ଯାଇଥିଲି ମନ୍ଦିର, ଦିଟା ପିଲା ଆମକୁ ମାନେ କ୍ରସ୍ କଲେ ଜଷ୍ଟ କ୍ରସ୍ କରିକି ଆଗକୁ ଟିକେ ଯାଇ ରହିଗଲେ। ତାପରେ ହାପି ନ୍ୟୁ ଇୟର ୱିଶ୍ କଲେ। ମୁଁ କହିଲି ହଁ ସେମ୍ ଟୁ ୟୁ। ମୋ ଦିଦି ଥିଲା ଆମ ପାଖରେ, କହିଲା ସେମ୍ ଟୁ ୟୁ। ତାପରେ ଆମେ ମନ୍ଦିର ଗଲୁ। ମନ୍ଦିରରୁ ଆସିଥିଲେ ପୁଣି ଗଲେ ଆମ ପାଇଁ ହେଲା, ପଛେ ପଛେ ଗଲେ। ହସା ହସି ମନ୍ଦିରକୁ ଗଲେ, ଆମେ ଜୁହାର ହେଲୁ, କିଏ ଜୁହାର ହେଲେ, ସବୁ କିଛି। ନାଇଁ ମତେ ଗୋଟେ କଥା ଆଜ୍ଞା କୁହ। ହଁ ମତେ ଗୋଟେ କଥା କୁହ, ଗୋଟେ ଝିଅକୁ ଲାଇନ ମାରିବା ପାଇଁ ଆରମ୍ଭ